वेलकम टू ओडिया ट्यूटर क्लासेस अष्टम श्रेणी पिला माने आज आम तुम इंग्राजी बहिर द्वितीय यूनिट्र प्रथम पाठ ए टेल ऑफ वेलर मेजर सोमनाथ शर्मा एंड द बैटल ऑफ बडगान यही पाठटी को पिली अति सरल एवं सहज भाव बुझा भिडियोटी को शेष जाए देख जो पिला माने चैनल रे नुआ अछ चैनल को सब्सक्राइब कर दियो। पाठ को स्टार्ट करने पूर्वर पिले मु कही रखुची जेहेतु पाठ टी लेंदी रही तुम धैर्यर सह शेष पर्यंत भिडियोटी को देख अति सरल भाव में मुझे बुझेदेवी जहाँ सब तुम कठिन शब्द रही तार अर्थ मु कही कहीकि जीवी जो पिला जदि मो कहवा समय लिखि न पार ताहले आम टेलीग्राम चैनल रे से सब वर्डर मीनिंग मु देदेवी तुम आराम रे घरे बसिकी लिखिपार ताहले पिले पाठटी है ए टेल ऑफ वेलर। टेल रो अर्थ कौन पिले? टेल रो अर्थ होउछि कहानी। वेलर रो अर्थ कौन? वेलर रो अर्थ हैला वीरत्व। ताले आमे पाठटी को कौन कहिबा? वीरत्वर एक कहानी किंबा साहसिकतार गाथा। एटी पिले काहार वीरत्व कथा कहा जाइछि? मेजर सोमनाथ शर्मा। यही पाठरे आमे मेजर सोमनाथ शर्मा किए थिले तांको विषय पढ़िबा बुझिबा एंड द बैटल ऑफ बडगान। बडगान रे कौन युद्ध होइतिला ताहा आमे जानिबा। बैटल रो अर्थ हैला युद्ध किंबा संग्राम मध्य तमे कहि पारिबो। एठी रहिले पिले मेजर सोमनाथ शर्मा देख तांको परमवीर चक्र मध्य मिलिथिला। This is a tribute to the valiant Major Somnath Sharma, India's first recipient of the परमवीर चक्र। भारतर प्रथम परमवीर चक्र सम्मान रे सम्मानित साहसी मेजर सोमनाथ शर्मा प्रति यह एक श्रद्धांजलि। ट्रिब्यूट रो अर्थ होउछि श्रद्धांजलि। मु कहि दउछि तमे लिखि लिखिकी जाओ। वेलिएंट रो अर्थ होउछि साहसी किंबा वीर। रिसिपिएंट रो अर्थ होउछि ग्रहिता विजेता सम्मान पाइथिबा व्यक्ति। एटी से सम्मान पाइथिबा व्यक्ति जनक हेउचंती सोमनाथ शर्मा। को सम्मान पाइथिले? परमवीर चक्र। हुज नेम इज एच्ड इन द अनल्स ऑफ हिस्ट्री। जहांक नाम इतिहास रो पृष्ठारे सदा सर्वदा पाई लिपिबद्ध होई रहिछि। एच्ड रो अर्थ होछि पिले खोदित बा सदा सर्वदा पाई लिपिबद्ध। अनल्स रो अर्थ कौन? इतिहास किंबा वर्षानुक्रमिक विवरणी मध्य तमे कहि पारिबो। हिज ब्रेवरी एंड सैक्रिफाइस स्टैंड एज बीकन ऑफ इंस्पिरेशन फॉर जेनरेशन। तांकर वीरत्व एवं बलिदान आगामी पीढ़ी पाई प्रेरणार एक आलोक वर्तिका सदृश अटे। बीकन रो अर्थ कौन पिले? बीकन रो अर्थ हैला आलोक वर्तिका किंबा प्रेरणार उत्स। ब्रेवरी रो अर्थ हैला साहसिकता वीरत्व। सैक्रिफाइस रो अर्थ रहउछि बलिदान किंबा त्याग तमे कहि पारिबो। इंस्पिरेशन रो अर्थ हैला प्रेरणा। जेनरेशन रो अर्थ हैला पीढ़ी किंबा वंशानुक्रम। मु सब वर्ड रो मीनिंग कहि देबी पिले तमे केवल लिखि लिखिकी जाओ। जदि को पिला लिखि पारुना ताहले हम टेलीग्राम चैनल रे जॉइन होई जाओ सेठी मु ए सब शब्दर अर्थ देई देबी। एट एवरी इंटरसेक्शन ऑफ patriotism whether through the national war memorial। देश प्रेमर प्रत्येक मोड़री ताहा जातीय युद्ध स्मारकी माध्यम रे हेउ। इंटरसेक्शन रो अर्थ हेउछि मोड़। पेट्रियोटिज्म रो अर्थ हैला देश प्रेम। सोल स्टीयरिंग पेट्रियोटिक सॉन्ग्स हृदय को छुई जाउतिबा देशात्मक बोधक गीत। स्टीयरिंग रो अर्थ हेउछि पिले हृदय स्पर्शी। पैट्रियोटिक सॉन्ग रो अर्थ कौन? देशात्मबोधक गीत। बुक्स एंड स्टोरीज रिकाउंटिंग एक्ट्स ऑफ वेलर और द सेलिब्रेशन ऑफ आज़ादी का अमृत महोत्सव।
ଦେଶାତ୍ମବୋଧକ ଗୀତ ବହି କିମ୍ବା ବୀରତ୍ୱର କାହାଣୀ ହେଉ ଅଥବା ଆଜାଦୀ କା ଅମୃତ ମହୋତ୍ସବର ପାଳନ ଅବସରରେ ହେଉ ହିଜ୍ ମେମୋରି ଇଜ୍ ଅନର୍ଡ। ତାଙ୍କ ସ୍ମୃତିକୁ ସବୁବେଳେ ସମ୍ମାନିତ କରାଯାଏ। ରିକାଉଣ୍ଟିଂର ଅର୍ଥ ହେଉଛି ପୁନରାବୃତ୍ତି କରିବା କିମ୍ବା ବର୍ଣ୍ଣନା କରିବା। ଭେଲୋରର ଅର୍ଥ ତ ପିଲେ ମୁଁ ପାଠର ଆରମ୍ଭରେ ହିଁ କହିଦେଇଥିଲି। ସେଲିବ୍ରେସନର ଅର୍ଥ ହେଉଛି ଉତ୍ସବ ପାଳନ। ଅନର୍ଡର ଅର୍ଥ ହେଉଛି ସମ୍ମାନିତ। ମେଜର ସୋମନାଥ ଶର୍ମାସ୍ ଲିଗାସି ଅଫ୍ କରେଜ୍। ଦେଶ ପାଇଁ ମେଜର ସୋମନାଥ ଶର୍ମାଙ୍କ ସାହସ and devotion to the nation remains forever alive ଏବଂ ନିଷ୍ଠାର ଏହି ଅମୂଲ୍ୟ ଅବଦାନ ସଦାସର୍ବଦା ଜୀବିତ ରହିବ। ଲିଗାସିର ଅର୍ଥ ହେଉଛି ଅବଦାନ। ରିମାଇଣ୍ଡିଂ ଅସ୍ ଅଫ୍ ଦ ଅଲ୍ଟିମେଟ୍ ପ୍ରାଇସ୍ ପେଡ୍ ଫର୍ ଆୱାର ଫ୍ରିଡମ୍। ଯାହା ଆମକୁ ଆମ ସ୍ୱାଧୀନତା ପାଇଁ ଦିଆଯାଇଥିବା ସର୍ବୋଚ୍ଚ ବଳିଦାନର ମନେ ପକାଇ ଦିଏ। ଅଲ୍ଟିମେଟ୍ର ଅର୍ଥ ହେଉଛି ପିଲି ସର୍ବୋଚ୍ଚ କିମ୍ବା ଅନ୍ତିମ ମଧ୍ୟ ତମେ କହିପାରିବ। ଦ serene Kashmir valley in the shadows of the majestic Himalayas। ମହିମାମୟ ହିମାଳୟର ଛାୟାରେ ଥିବା ଶାନ୍ତ କାଶ୍ମୀର ଉପତ୍ୟକା। ସେରିନ୍ର ଅର୍ଥ ହେଉଛି ଶାନ୍ତ ମନୋରମ ପ୍ରସନ୍ନ ମଧ୍ୟ ତମେ କହିପାରିବ। ସେଡୋସ୍ର ଅର୍ଥ ହେଲା ଛାୟା ଛାଇ। ମାଜେଷ୍ଟିକ୍ର ଅର୍ଥ ହେଉଛି ଗୌରବଶାଳୀ। ୱିଟନେସ୍ଡ ଏ tale of extraordinary heroism and sacrifice to protect the integrity of Indian borders। ରକ୍ଷା କରିବା ପାଇଁ କରାଯାଇଥିବା ଅସାଧାରଣ ବୀରତ୍ୱ ଏବଂ ବଳିଦାନର ଏକ କାହାଣୀର ସାକ୍ଷୀ ରହିଛି ଭାରତୀୟ ସୀମାର ଅଖଣ୍ଡତାକୁ ରକ୍ଷା କରିବା ପାଇଁ। ୱିଟନେସ୍ର ଅର୍ଥ ହେଉଛି ସାକ୍ଷୀ। ଏକ୍ସଟ୍ରାଅର୍ଡ଼ିନାରୀର ଅର୍ଥ ହେଲା ଅସାଧାରଣ। ସାକ୍ରିଫାଇସ୍ର ଅର୍ଥ ତ ପିଲେ ମୁଁ କହିଦେଇଥିଲି। ସାକ୍ରିଫାଇସ୍ର ଅର୍ଥ କ'ଣ? ସାକ୍ରିଫାଇସ୍ର ଅର୍ଥ ହେଉଛି ବଳିଦାନ। ପ୍ରୋଟେକ୍ଟର ଅର୍ଥ ହେଲା ସୁରକ୍ଷା। ଇଣ୍ଟିଗ୍ରିଟିର ଅର୍ଥ ତମେ କହିପାରିବ ସାଧୁତା କିମ୍ବା ଅଖଣ୍ଡତା। The day began with the silence of a cold November dawn। ସେହି ଦିନଟି ନଭେମ୍ବର ମାସର ଏକ ଶୀତଳ ପ୍ରଭାତର ନୀରବତା ସହିତ ଆରମ୍ଭ ହୋଇଥିଲା। ଡନ୍ର ଅର୍ଥ ହେଉଛି ପିଲେ ପ୍ରଭାତ କିମ୍ବା ପାହାନ୍ତି ସମୟ, ସୂର୍ଯ୍ୟ ଉଦୟ ସମୟ। But ended with echoes of courage that served as an inspiration for generation to come। କିନ୍ତୁ ଏହାର ସମାପ୍ତି ସାହସର ସେହି ପ୍ରତିଧ୍ୱନି ସହିତ ହୋଇଥିଲା ଯାହା ଆଗାମୀ ଅନେକ ପିଢ଼ି ପାଇଁ ପ୍ରେରଣା ସାଜିଲା। ଇକୋସ୍ର ଅର୍ଥ ହେଲା ପିଲେ ପ୍ରତିଧ୍ୱନି। ଇନ୍ସପିରେସନର ଅର୍ଥ ହେଲା ପ୍ରେରଣା। ଜେନେରେସନର ଅର୍ଥ ହେଲା ପିଢ଼ି କିମ୍ବା ବଂଶାନୁକ୍ରମ। ଦିସ୍ ଇଜ୍ ଦ ଷ୍ଟୋରି ଅଫ୍ ମେଜର ସୋମନାଥ ଶର୍ମା ଆଣ୍ଡ ଦ ବ୍ରେଭ୍ ମ୍ୟାନ୍। ଏହା ହେଉଛି ମେଜର ସୋମନାଥ ଶର୍ମା ଏବଂ ତାଙ୍କ ନେତୃତ୍ୱରେ ଥିବା ସେହି ସାହସୀ ସୈନିକମାନଙ୍କର କାହାଣୀ। That he led on a mission to protect the Srinagar airport from falling into the hands of a guerrilla force trained and backed by Pakistan। ଯେଉଁମାନେ ପାକିସ୍ତାନ ଦ୍ୱାରା ପ୍ରଶିକ୍ଷିତ ଏବଂ ସମର୍ଥିତ ଏକ ଗରିଲା ବାହିନୀ ହାତକୁ ଶ୍ରୀନଗର ବିମାନ ବନ୍ଦର ଚାଲିଯିବାରୁ ରକ୍ଷା କରିବା ପାଇଁ ଏକ ଅଭିଯାନରେ ବାହାରିଥିଲେ। ମିଶନର ଅର୍ଥ ହେଉଛି ଅଭିଯାନ ଲକ୍ଷ୍ୟ। ପ୍ରୋଟେକ୍ଟର ଅର୍ଥ ହେଲା ସୁରକ୍ଷା। ଗରିଲା ଫୋର୍ସର ଅର୍ଥ କ'ଣ ପିଲେ? ଛପିକି କରାଯାଉଥିବା ଯୁଦ୍ଧ କୌଶଳ। ବ୍ୟାକ୍ଟର ଅର୍ଥ ହେଉଛି ସମର୍ଥିତ। This is a story of how 90 men managed to foil the plan of some 500 infiltrators। ଏହା ହେଉଛି ସେହି କାହାଣୀ ଯେଉଁଠି ମାତ୍ର 90 ଜଣ ସୈନିକ ପ୍ରାୟ 500 ଅନୁପ୍ରବେଶକାରୀଙ୍କ ଯୋଜନାକୁ ଭଙ୍ଗ କରିବାରେ ସଫଳ ହୋଇଥିଲେ। ଇନଫିଲ୍ଟ୍ରେଟର୍ସର ଅର୍ଥ ହେଉଛି
ଅନୁପ୍ରବେଶକାରୀ ତା ମାନେ ଗୁପ୍ତରେ ପ୍ରବେଶ କରୁଥିବା ଶତ୍ରୁ who wanted to capture Srinagar and the Kashmir Valley and deliver a blow to newly independent India ଯେଉଁମାନେ ଶ୍ରୀନଗର ଓ କାଶ୍ମୀର ଉପତ୍ୟକାକୁ ଦଖଲ କରି ନବସ୍ୱାଧୀନ ଭାରତକୁ ଏକ ବଡ଼ ଆଘାତ ଦେବାକୁ ଚାହୁଁଥିଲେ। କ୍ୟାପଚରର ଅର୍ଥ ହେଲା ଦଖଲ କରିବା କିମ୍ବା କବ୍ଜା କରିବା। ଏଠି ବ୍ଲୋର ଅର୍ଥ ହେଉଛି ଆଘାତ ଦେବା। ନ୍ୟୁଲି ଇଣ୍ଡିପେଣ୍ଡେଣ୍ଟର ଅର୍ଥ ହେଲା ନବ ସ୍ୱାଧୀନ। ଭ୍ୟାଲିର ଅର୍ଥ ହେଉଛି ଉପତ୍ୟକା। The events that led to the Battle of Badgam started in August 1947. ବଡ଼ଗାମ ଯୁଦ୍ଧ ଆଡ଼କୁ ଗତି କରିଥିବା ଏହି ଘଟଣାଗୁଡ଼ିକ 1947 ଅଗଷ୍ଟ ମାସରୁ ଆରମ୍ଭ ହୋଇଥିଲା। ଷ୍ଟାର୍ଟେଡର ଅର୍ଥ ହେଲା ଆରମ୍ଭ ହେବା। When Pakistan launched Operation Gulmarg to annex the Kashmir Valley, ଯେତେବେଳେ ପାକିସ୍ତାନ କାଶ୍ମୀର ଉପତ୍ୟକାକୁ ନିଜ ଅଧୀନକୁ ନେବା ପାଇଁ ଅପରେସନ୍ ଗୁଲମାର୍ଗ ଆରମ୍ଭ କରିଥିଲା। ଏନେକ୍ସର ଅର୍ଥ ହେଉଛି ନିଜ ଅଧୀନକୁ ନେବା କିମ୍ବା ମିଶାଇ ଦେବା। This was in violation of an existing agreement with Hari Singh, the Maharaja of Jammu and Kashmir. ଏହା ଜମ୍ମୁ ଓ କାଶ୍ମୀରର ମହାରାଜା ହରି ସିଂଙ୍କ ସହ ହୋଇଥିବା ଏକ ବିଦ୍ୟମାନ ଚୁକ୍ତିର ଉଲ୍ଲଂଘନ ଥିଲା। ଭାୟୋଲେସନର ଅର୍ଥ ହେଉଛି ଉଲ୍ଲଂଘନ କିମ୍ବା ନିୟମ ଭାଙ୍ଗିବା। ଏକ୍ଜିଷ୍ଟିଂର ଅର୍ଥ ହେଉଛି ବିଦ୍ୟମାନ ବା ବର୍ତ୍ତମାନ ଥିବା। ହୁ ହ୍ୟାଡ୍ କମିଟେଡ୍ ପାକିସ୍ତାନ ନଟ୍ ଟୁ ଆଟାକ୍ ଦ ଷ୍ଟେଟ୍, ଯେଉଁଥିରେ ପାକିସ୍ତାନ ରାଜ୍ୟ ଉପରେ ଆକ୍ରମଣ ନ କରିବାକୁ ରାଜା ହରି ସିଂ ପ୍ରତିଶ୍ରୁତି ଦେଇଥିଲେ। କମିଟେଡ୍ର ଅର୍ଥ ହେଉଛି ପ୍ରତିବଦ୍ଧ ବା ପ୍ରତିଶ୍ରୁତିବଦ୍ଧ। ହାଉଏଭର ଇନଷ୍ଟେଡ୍ ଅଫ୍ ଅନରିଂ ଦ କମିଟମେଣ୍ଟ, କିନ୍ତୁ ନିଜ ପ୍ରତିଶ୍ରୁତିକୁ ରକ୍ଷା କରିବା ବଦଳରେ ଅନରିଂର ଅର୍ଥ ହେଉଛି ସମ୍ମାନ ଦେବା, ରକ୍ଷା କରିବା ଏଠି କହିପାରିବ। କମିଟମେଣ୍ଟର ଅର୍ଥ ହେଉଛି ସଂକଳ୍ପ। ଦ ପାକିସ୍ତାନୀ ଆର୍ମି trained and equipped around 1000 invaders. ପାକିସ୍ତାନୀ ସେନା ପ୍ରାୟ 1000 ଆକ୍ରମଣକାରୀଙ୍କୁ ପ୍ରଶିକ୍ଷିତ ଏବଂ ସଜ୍ଜିତ କରିଥିଲା। ଇକ୍ୱିପ୍ଡର ଅର୍ଥ ହେଉଛି ସଜ୍ଜିତ। ଇନଭେଡର୍ସର ଅର୍ଥ ହେଉଛି ଆକ୍ରମଣକାରୀ। who possessed deep knowledge of mountain passes and the local terrain to enter Kashmir and take control of strategic locations including the Srinagar airport. ଯେଉଁମାନଙ୍କର ପାର୍ବତ୍ୟ ଗିରିପଥ ଓ ସ୍ଥାନୀୟ ଭୂଭାଗ ବିଷୟରେ ଗଭୀର ଜ୍ଞାନ ଥିଲା, ଯାହାଦ୍ୱାରା ସେମାନେ କାଶ୍ମୀରରେ ପ୍ରବେଶ କରି ଶ୍ରୀନଗର ବିମାନ ବନ୍ଦରର ସମେତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ନେଇପାରିବେ। ପୋଜେସେସ୍ଡର ଅର୍ଥ ହେଉଛି ଅଧିକାରରେ ଥିବା। ଟେରେନ୍ର ଅର୍ଥ ହେଉଛି ଭୂଭାଗ କିମ୍ବା ଅଞ୍ଚଳର ପ୍ରାକୃତିକ ଗଠନ। ଷ୍ଟ୍ରାଟେଜିକ୍ର ଅର୍ଥ ହେଉଛି ଗୁରୁତ୍ୱପୂର୍ଣ୍ଣ ବା ସାମରିକ ଦୃଷ୍ଟିକୋଣରୁ ଯଦି ଆମେ କହିବା ପ୍ରଭାବଶାଳୀ ହୋଇପାରିବ। ଦ ଅଲ୍ଟିମେଟ୍ ଗୋଲ୍ ଅଫ୍ ଦେୟାର ପ୍ଲାନ୍ ୱାଜ୍ ଟୁ ଇଞ୍ଜିନିୟର ଏ ରିଭୋଲ୍ଟ ଇନ୍ କାଶ୍ମୀର। ସେମାନଙ୍କ ଯୋଜନାର ଚୂଡ଼ାନ୍ତ ଲକ୍ଷ୍ୟ ଥିଲା କାଶ୍ମୀରରେ ଏକ ବିଦ୍ରୋହ ସୃଷ୍ଟି କରିବା। ରିଭୋଲ୍ଟର ଅର୍ଥ ହେଉଛି ବିଦ୍ରୋହ। ଓଭରଥ୍ରୋ ଦ ଗଭର୍ଣ୍ଣମେଣ୍ଟ ଆଣ୍ଡ କ୍ୟାପଚର ଦ ଟେରିଟୋରୀ, ସେଠାକାର ସରକାରଙ୍କୁ ଗାଦିଚ୍ୟୁତ କରିବା ଏବଂ ସେହି ଅଞ୍ଚଳକୁ କବ୍ଜା କରିବା ଥିଲା ସେମାନଙ୍କର ଲକ୍ଷ୍ୟ। ଇଫ୍ ଦେ ହ୍ୟାଡ୍ ସକ୍ସିଡେଡ୍, ଯଦି ସେମାନେ ସଫଳ ହୋଇଥାନ୍ତି, ଇଟ୍ ଉଡ୍ ହ୍ୟାଭ୍ ଆଲାଉଡ୍ ଦେମ୍ ଟୁ କଣ୍ଟ୍ରୋଲ ଷ୍ଟ୍ରାଟେଜିକ୍ ମାଉଣ୍ଟେନ୍ ପାସେସ୍, ପିକ୍ସ ଆଣ୍ଡ ରିଭର୍ସ। ତାହେଲେ ଯଦି ସେମାନେ ସଫଳ ହୋଇଥାନ୍ତି ତାହେଲେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପାର୍ବତ୍ୟ ଗିରିପଥ, ପର୍ବତ ଶୃଙ୍ଗ ଏବଂ ନଦୀଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ସୁଯୋଗ ଦେଇଥାନ୍ତି। ମାଉଣ୍ଟେନ୍ ପାସେସ୍ର ଅର୍ଥ ହେଲା ପାର୍ବତ୍ୟ ଗିରିପଥ। ପିକ୍ସର ଅର୍ଥ ହେଲା ପର୍ବତ ଶୃଙ୍ଗ। ଅନ୍ 22 ଅକ୍ଟୋବର 22ରେ
ऑपरेशन गुलमार्ग वाज लॉन्च्ड ऑपरेशन गुलमार्ग आरंभ करा जाइथिला and these infiltrators invaded Kashmir एवं एही अनुप्रवेशकारी माने कश्मीर उपरि आक्रमण करिथिले which led to the princely state becoming a part of India on 26 October 1947 जहा फलरे एही देशीय राज्य 26 अक्टोबर 1947 रे भारतर एक अंश हेबाकू मार्ग प्रशस्त हैला प्रिंसली स्टेट रो अर्थ हेउछि पिले देशीय राज्य इन रेस्पॉन्स टू दिस इन्वेशन एही आक्रमण रो जवाब रे इन्वेशन रो अर्थ कोन पिले इन्वेशन रो अर्थ हैला अनुप्रवेश कहि पारो आक्रमण कहि पारिबो द गवर्नमेंट ऑफ इंडिया सेंट इट्स ट्रूप्स टू डिफेंड द पीपल ऑफ कश्मीर and India's border on 27 October 1947 भारत सरकार कश्मीर जनसाधारण एवं भारतर सीमा रक्षा करिबा पई 27 अक्टोबर 1947 रे निजर सैन्य पठाइथिले ट्रूप्स रो अर्थ हैला सैन्य बाहिनी डिफेंड रो अर्थ हेउची रक्षा करिबा किंबा प्रतिरोध करिबा ए contingent of troops posted to Jammu and Kashmir was airlifted into Srinagar. जम्मू और कश्मीर रे मुतयन थिबा सैन्य मानकर एक दल को विमान जोगी श्रीनगर अणा जाइथिला कंटिजेंट रो अर्थ हेउची प्रतिनिधि दल एयरलिफ्टेड रो अर्थ हैला विमान जोगी अणा जाई थिबा because the land route through Pathankot was not in a good condition कारण पठानकोट दे जाइतिबा स्थलपथ भल अवस्थारे नथिला on 31st October 31 रे the D company of the 4th battalion of Kumaon regiment under the command of Major Somnath Sharma was also flown into Srinagar. मेजर सोमनाथ शर्मा नेतृत्व रे कुमाऊं रेजिमेंट रो चतुर्थ बैटालियन रो डी कंपनी को मध्य विमान जोगी श्रीनगर अणा जाइथिला रेजिमेंट रो अर्थ होछि पिले सेना विभाग फ्लोन रो अर्थ हैला विमान जोगी पठा जाइथिला At that time, सही समय रे मेजर सोमनाथ शर्मा's left hand was in plaster. सही समय रे मेजर सोमनाथ शर्मा को बाम हाथ रे प्लास्टर होइथिला प्लास्टर अर्थ कोन पिले प्लास्टर अर्थ हला जदि हमर देखिबो हाथ गोड़ भांगी जाइतिले आमे जो पट्टी बांधिता व्हाइट कलर ताकू आमे प्लास्टर कहूची But he instead on wing with his company while in combat. तथापि से निज कंपनी सहित युद्ध मैदान को जीवा पाई जिद धरिथिले कम्बाट रो अर्थ हेउची युद्ध किंबा लड़ाई He knew that this mission would be very challenging and told his senior officer. से जानिथिले जे एही अभियान अत्यंत चैलेंजपूर्ण हेबो एवं से तांकर वरिष्ठ अधिकारी माननकु कहिथिले I know my men better than anyone else. मु मोर सैनिक माननकु अन्य कहा अपेक्षा भल भाबरे जाने and if they are going into action एवं जदि से माने कार्यानुष्ठान पाई जाउछंती they are not going in without me तेबे से माने मो बिना जिबे नाही This words highlighted his commitment to his men and his country. एही शब्द गुड़िक तांकर निज सैनिक और देश प्रति थिबा प्रतिबद्धता को दर्शाए हाइलाइटेड रो अर्थ हैला दर्शाइबा किंबा आलोकपात करिबा Before their arrival in Srinagar, श्रीनगर रे पहुंचबा पूर्वरु there had been unfounded rumors of tribal movement towards the village of Badgam, less than 5 kilometers away from the Srinagar airport.
श्रीनगर विमान बंदर ठारू 5 किलोमीटर रु कम दूर रे थिबा बड़गाम ग्राम आड़कू आदिवासी मानक गतिविधि नहीं किछि भित्तिहीन गुजब शुणा जाइथिला। अनफाउंडेड अर्थ हेउछि भित्तिहीन बा प्रमाणहीन। र्यूमर अर्थ कौन पिले? र्यूमर अर्थ हेउछि गुजब बा अफवाह आमे जहाकू कहूछि। The village was on a higher altitude than the airfield. ଏହି ଗ୍ରାମଟି ବିମାନ ବନ୍ଦର ଅପେକ୍ଷା ଅଧିକ ଉଚ୍ଚତାରେ ଅବସ୍ଥିତ ଥିଲା। ଅଲ୍ଟିଟ୍ୟୁଡ୍ର ଅର୍ଥ ହେଉଛି ଉଚ୍ଚତା। and access was through the village ଏବଂ ବିମାନ ବନ୍ଦରକୁ ଯିବା ପାଇଁ ଏହି ଗ୍ରାମ ଦେଇ ରାସ୍ତା ଥିଲା। Hence, it was important for Indian forces to retain control of the area in order to protect troops and facilitate supplies arriving via air. ତେଣୁ ନିଜ ସୈନିକମାନଙ୍କୁ ସୁରକ୍ଷା ଦେବା ଏବଂ ଆକାଶ ମାର୍ଗରୁ ଯୋଗାଣ ପ୍ରକ୍ରିୟାକୁ ସହଜ କରିବା ପାଇଁ ଭାରତୀୟ ସେନା ପାଇଁ ସେହି ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିବା ଗୁରୁତ୍ୱପୂର୍ଣ୍ଣ ଥିଲା। ଏସଏସ୍ର ଅର୍ଥ କ'ଣ ପିଲେ? ଏସଏସ୍ର ଅର୍ଥ ହେଲା ପ୍ରବେଶ ପଥ। ରିଟେନ୍ର ଅର୍ଥ ହେଉଛି ବଜାୟ ରଖିବା କିମ୍ବା ନିଜ ନିୟନ୍ତ୍ରଣରେ ରଖିବା ମଧ୍ୟ କହିପାରିବ। ଫ୍ୟାସିଲିଟେଟ୍ର ଅର୍ଥ ହେଉଛି ସହଜ କରିବା, ସୁଗମ କରିବା। ସପ୍ଲାଇଜ୍ର ଅର୍ଥ ହେଉଛି ସାମଗ୍ରୀ ବା ଯୋଗାଣ। ଇନ୍ ରିଆଲିଟି ପ୍ରକୃତରେ the enemy had started arriving in Badgam in small groups to avoid detection. ଶତ୍ରୁମାନେ ଚିହ୍ନଟ ହେବାରୁ ପହଞ୍ଚିବା ପାଇଁ ଛୋଟ ଛୋଟ ଦଳରେ ବଡ଼ଗାମରେ ପହଞ୍ଚିବା ଆରମ୍ଭ କରିଦେଇଥିଲେ। ଏଭଏଡ୍ର ଅର୍ଥ ହେଉଛି ଦୂରେଇ ରହିବା, ଏଡ଼ାଇବା। On 3rd November 1947 ନଭେମ୍ବର 3, 1947ରେ several companies including Major Somnath Sharma's D Company were sent to patrol and assess emerging threats in and around the village. Major Somnath Sharmaଙ୍କ D Company समेत अनेक कंपानी को ग्राम और तार आखपाख अंचल उपजुवा विपदर जांच एवं पेट्रोलिंग करबा पई पठा जाइथिला। एठी पेट्रोल रो अर्थ कौन पिले? जगुआली काम, ता माने सुरक्षा पई बुलिबा। एमर्जिंग रो अर्थ हेउछि उपजुथिबा। थ्रेट्स रो अर्थ हेउछि विपद। थ्रूआउट द डे द वैली वाज इयरली साइलेंट। सारा दिन उपत्यकाटी एक रहस्यमय तथा भयानक भावे शांत थिला। इयरली रो अर्थ कौन पिले? भयानक भाबरे। अराउंड आफ्टरनून अपराह्न समय को द कंपनीज वेर ऑर्डर टू रिटर्न वन बाय वन। कंपनी गुड़ी को गोटी गोटी करी फेरिबा को निर्देश दिया जाइथिला। रिटर्न रो अर्थ हैला फेरिबा बा प्रत्यावर्तन करिबा। डी कंपनी with 90 soldiers was the last and they were expected to return by 2 PM. 90 जन सैनिकों को नहीं गठित डी कंपनी सबुठारु शेषरे थिला एवं सेमाने दिन 2टा सुद्धा फेरिबार आशा करा जाउथिला। When the enemy tribal guerrilla invaders under the command of the Pakistani army saw that only a small group of Indian soldiers were left behind in Badgam, they attacked them. जेतेबेले पाकिस्तानी सेना निर्देशनारे थिबा शत्रु माने ट्राइबल गरिला इन्वेडर्स अर्थ कौन? आदिवासी गरिला आक्रमणकारी देखिले जे बड़गाम रे मात्र अल्प संख्यक भारतीय सैनिक रही जाइछंती, सेमाने सेमानंको उपरे आक्रमण करिथिले। Their initial attack was met with steep resistance by Major Somnath and his men. सेमानंकर प्रारंभिक आक्रमण को मेजर सोमनाथ एवं तांको सैनिक मानक द्वारा दृढ़ प्रतिरोध करा जाइथिला। इनिशियल रो अर्थ कौन? प्रारंभिक। स्टीप रो अर्थ हेउछि दृढ़। रेजिस्टेंस रो अर्थ हेउछि प्रतिरोध बा बाधा। However, Major Somnath
correctly visualized that the first attack was just a distraction. ତଥାପି ମେଜର ସୋମନାଥ ସଠିକ ଭାବେ ଅନୁମାନ କରିପାରିଥିଲେ ଯେ ପ୍ରଥମ ଆକ୍ରମଣଟି କେବଳ ଏକ ଦୃଷ୍ଟି ଆକର୍ଷଣ ବା ଭ୍ରମ ସୃଷ୍ଟି କରିବାର ପ୍ରୟାସ ଥିଲା। ଭିଜୁଆଲାଇଜ୍ଡର ଅର୍ଥ ହେଉଛି ଅନୁମାନ କରିବା, ଡିଷ୍ଟ୍ରିକ୍ସନର ଅର୍ଥ ହେଉଛି ଭ୍ରମ ସୃଷ୍ଟି କରିବା। Shortly thereafter, ଏହାର କିଛି ସମୟ ପରେ a major attack came from another side. ଅନ୍ୟ ଏକ ଦିଗରୁ ଏକ ବଡ଼ ଧରଣର ଆକ୍ରମଣ ହେଲା। By then, ସେତେବେଳକୁ Major Somnath Sharma and his 90 soldiers were facing about 500 invaders. Major Somnath Sharma ଏବଂ ତାଙ୍କର 90 ଜଣ ସୈନିକ ପ୍ରାୟ 500 ଆକ୍ରମଣକାରୀଙ୍କ ସାମ୍ନା କରୁଥିଲେ। The Pakistani invaders sought to capture the Srinagar airfield and its surrounding areas. ପାକିସ୍ତାନୀ ଆକ୍ରମଣକାରୀମାନେ ଶ୍ରୀନଗର ବିମାନ ବନ୍ଦର ଏବଂ ଏହାର ଆଖପାଖ ଅଞ୍ଚଳକୁ କବ୍ଜା କରିବାକୁ ଚାହୁଁଥିଲେ। ସରାଉଣ୍ଡିଂର ଅର୍ଥ ହେଉଛି ଆଖପାଖ ବା ଚାରିପାଖର। ସର୍ଟର ଅର୍ଥ କ'ଣ ପିଲେ? ସର୍ଟର ଅର୍ଥ ହେଉଛି ଚାହୁଁଥିଲେ ବା ଚେଷ୍ଟା କରିବା। It was clear to Major Somnath Sharma. Major Somnath Sharmaଙ୍କ ପାଇଁ ଏହା ସ୍ପଷ୍ଟ ହୋଇଯାଇଥିଲା ଯେ that defending Srinagar town, the airfield and the wider valley was indeed difficult until reinforcement arrived. ତାଙ୍କୁ କ'ଣ ସ୍ପଷ୍ଟ ହୋଇଯାଇଥିଲା ପିଲେ? ତାଙ୍କୁ ସ୍ପଷ୍ଟ ହୋଇଯାଇଥିଲା ଯେ ଅତିରିକ୍ତ ସୈନ୍ୟବାହିନୀ ନ ପହଞ୍ଚିବା ପର୍ଯ୍ୟନ୍ତ ଶ୍ରୀନଗର ସହର, ବିମାନ ବନ୍ଦର ଏବଂ ସମଗ୍ର ଉପତ୍ୟକାକୁ ରକ୍ଷା କରିବା ପ୍ରକୃତରେ ଅତ୍ୟନ୍ତ କଷ୍ଟକର ଥିଲା। ରିଇନଫୋର୍ସମେଣ୍ଟର ଅର୍ଥ ହେଉଛି ଅତିରିକ୍ତ ସୈନ୍ୟବାହିନୀ ବା ସହାୟକ ସେନା। ଆଫ୍ଟର ଆସେସିଂ ଦ ସିଚୁଏସନ୍, ପରିସ୍ଥିତିର ସମୀକ୍ଷା କରିବା ପରେ, ଆସେସିଂର ଅର୍ଥ ହେଉଛି ସମୀକ୍ଷା କରିବା ବା ମୂଲ୍ୟାଙ୍କନ କରିବା। ହି ରିକ୍ୱେଷ୍ଟେଡ୍ ଏୟାର ଷ୍ଟ୍ରାଇକ୍ସ, ସେ ଆକାଶମାର୍ଗରୁ ଆକ୍ରମଣ ପାଇଁ ଅନୁରୋଧ କରିଥିଲେ। ଷ୍ଟ୍ରାଇକ୍ସର ଅର୍ଥ ହେଉଛି ଆକ୍ରମଣ। He bravely laid out ground panels to guide the aircraft towards their target. ବିମାନଗୁଡ଼ିକୁ ସେମାନଙ୍କ ଲକ୍ଷ୍ୟସ୍ଥଳ ଆଡ଼କୁ ମାର୍ଗଦର୍ଶନ କରିବା ପାଇଁ ସେ ସାହସର ସହିତ ଭୂମି ଉପରେ ପ୍ୟାନେଲ ବିଛାଇଥିଲେ। The aerial attacks were successful in hitting the tribal invaders. ଆଦିବାସୀ ଆକ୍ରମଣକାରୀଙ୍କ ଉପରେ ଆକାଶମାର୍ଗରୁ ହୋଇଥିବା ଆକ୍ରମଣ ସଫଳ ହୋଇଥିଲା। But they still outnumbered D company by almost 7-1. ତଥାପି ସେମାନେ ସଂଖ୍ୟା ବଳରେ ମେଜର ସୋମନାଥଙ୍କ ଡି କମ୍ପାନୀଠାରୁ ପ୍ରାୟ 7 ଗୁଣ ଅଧିକ ଥିଲେ। ଆଉଟନମ୍ବରର ଅର୍ଥ ହେଉଛି ସଂଖ୍ୟାରେ କମ୍ ହେବା କିମ୍ବା ସଂଖ୍ୟା ବଳରେ ହାରିଯିବା ମଧ୍ୟ ତୁମେ କହିପାରିବ। The attack on the positions occupied by Major Somnath's men continued. ମେଜର ସୋମନାଥଙ୍କ ସୈନିକମାନେ ମାଡ଼ି ବସିଥିବା ସ୍ଥାନଗୁଡ଼ିକ ଉପରେ ଆକ୍ରମଣ ଜାରି ରହିଥିଲା। Vastly outnumbered and facing devastating fire, ସଂଖ୍ୟା ବଳରେ ବହୁତ କମ୍ ଥିବା ଏବଂ ଭୟଙ୍କର ଗୋଳିବର୍ଷାର ସାମ୍ନା କରୁଥିବା ସତ୍ତ୍ୱେ ମେଜର ସୋମନାଥ ଶର୍ମା and his men stood resolute. ମେଜର ସୋମନାଥ ଶର୍ମା ଏବଂ ତାଙ୍କ ସୈନିକମାନେ ଦୃଢ଼ ସଂକଳ୍ପ ନେଇ ଠିଆ ହୋଇଥିଲେ। ରିଜଲ୍ୟୁଟ୍ର ଅର୍ଥ ହେଉଛି ଦୃଢ଼ ସଂକଳ୍ପବଦ୍ଧ। ଡିଭାଷ୍ଟେଟିଂର ଅର୍ଥ କ'ଣ? ଭୟଙ୍କର ବା ବିନାଶକାରୀ। The air was thick with the sound of gunfire and the cries of battle. ଚତୁର୍ଦିଗର ବାୟୁମଣ୍ଡଳ ବନ୍ଧୁକ ଗୁଳିର ଶବ୍ଦ ଏବଂ ଯୁଦ୍ଧର ଚିତ୍କାରରେ କମ୍ପି ଉଠୁଥିଲା। But Major Somnath Sharma's voice cut through the chaos, urging his men to fight with tenacity and valour.
किंतु मेजर सोमनाथ शर्मा स्वर से कोलाहल को भेद करी निज सैनिक मानंकु दृढ़ता एवं वीरत्वर सह लड़िबा पई प्रेरणा दउथिला। कियोस रो अर्थ हेउछि कोलाहल बा विशृंखला। अर्चिंग रो अर्थ हेउछि प्रेरणा दिबा। टेनासिटी रो अर्थ हेउछि दृढ़ता बा जिद। वेलोर रो अर्थ पिले समस्ते जानिछ वीरत्व साहस। Despite heavy casualties and his own injuries, अनेक सैनिक आहत शहीद हेबा एवं निजे आहत होइतिबा सत्वे कैजुअलिटीज रो अर्थ हेउछि आहत बा शहीद होइतिबा सैन्य। मेजर सोमनाथ शर्मा displayed unparalleled bravery। मेजर सोमनाथ शर्मा अतुलनीय साहस प्रदर्शन करिथिले। अनपारालाल रो अर्थ हेउछि अतुलनीय। डिस्प्लेड रो अर्थ हैला प्रदर्शन करिबा। He moved fearlessly through the battlefield, directing fire, filling magazines for his gunners, and encouraging his men to hold their ground। से निर्भीक भाବରେ युद्ध क्षेत्र रे बुली गोली चलाइबा पाई निर्देश देउथिले। तांको गोली चलाउतिबा सैनिक मानक पाई मैगजीन भरुथिले एवं निज सैनिक मानकु निज स्थान रे दृढ़ भाबे ठिया हेबा पाई उत्साहित करुथिले। मैगजीन्स रो अर्थ कोन पिले गोली रखिबा पात्र किंबा बंदूक रे गोली रखिबा। एनकरेजिंग रो अर्थ हैला उत्साहित करिबा। एठी देखो पिले मेजर सोमनाथ शर्मा कौन कही आई शैल नॉट विथड्रॉ एन इंच बट विल फाइट टू द लास्ट मैन एंड द लास्ट राउंड। मु गोटे इंच भी पछकु हटिबी नाही बरं शेष सैन्य एवं शेष गुलीगोला थिबा पर्यंत लड़िबी। हाउएवर एज द बैटल प्रोग्रेस्ड डी कंपनी बिगेन रनिंग आउट ऑफ एम्युनिशन। जहा हेउ युद्ध आगकू बढ़िबा सहित डी कंपनी पाखरे गुलीगोला शेष हेबाकू लागिला। एम्युनिशन रो अर्थ हेउछि गोला बारूद बा गुली गोला मध्य तमे कहि पारिबो। When Major Somnath Sharma informed brigade headquarters about this, he was asked to pull back। जेतेबेले मेजर सोमनाथ शर्मा ब्रिगेड मुख्यालय को एही विषय सूचना देले सेतेबेले तांको पछकु हटि जिबा पई कुहा जाइथिला। इन्फॉर्म्ड रो अर्थ हेउछि अवगत कले बा सूचना देले। ब्रिगेड रो अर्थ हैला सेना बाहिनी रो एक बड़ दल। हेडक्वार्टर रो अर्थ हेउछि मुख्य कार्यालय। अवेयर ऑफ द ग्रेविटी ऑफ द सिचुएशन परिस्थितिर गंभीरता विषय अवगत थाई मध्य ही रेस्पोंडेड विथ द वर्ड्स से एही शब्दगुड़िक सह जवाब देथिले। द एनिमी इज ओनली 50 yards फ्रॉम अस। शत्रु आमठारु मात्र 50 गज दूर रे अछि। वी आर हेविली आउटनंबर्ड। आमे संख्या बल शत्रु आमठारु बहुत आगरी अछंती। वी आर अंडर डिवास्टेटिंग फायर। आमे भयंकर गोला वर्षणर सम्मुखीन हेउछु। आई शैल नॉट विथड्रॉ एन इंच बट विल फाइट टू द लास्ट मैन एंड द लास्ट राउंड। मु गोटे इंच भी पछकु हटिबी नाही एवं शेष गुली थिबा पर्यंत लड़िबी। रेस्पोंडेड रो अर्थ हेउछि जवाब देले। डिवास्टेटिंग रो अर्थ हैला भयंकर बा विनाशकारी। जस्ट ए फ्यू मिनिट्स लेटर यार मात्र किछि मिनिट परे when he was crouched in a trench next to a machine gun operators in order to help him load the gun, his position was hit by a mortar shell killing him instantly। जेतेबेले से एक मशीन गन ऑपरेटर को बंधुक गुली भरिबारे साहाय्य करिबा पई ता पाखरे थिबा एक खाई भितरे नईके बसिथिले सेही समय एक मोर्टार गोला तांको स्थान रे आसी बाजिथिला जहा फलरे सेही क्षणी तांकर मृत्यु होई जाइथिला। क्राउच्ड रो अर्थ हैला पिली
ନଈ ପଡ଼ିବା ବା ଆଣ୍ଠୁ ମାଡ଼ିକି ବସିବା, ଲୁଚିବା ପାଇଁ ଆମେ ଯେମିତି ବସିଥାଉ। ଟ୍ରେଞ୍ଚର ଅର୍ଥ ହେଉଛି ଗାତ। ଯୁଦ୍ଧ କ୍ଷେତ୍ରରେ ସୈନ୍ୟମାନେ ଲୁଚିବା ପାଇଁ ଯେଉଁ ଗାତ ରହିଥାଏ ତାକୁ ଟ୍ରେଞ୍ଚ କୁହାଯାଏ। ମୋର୍ଟାରର ଅର୍ଥ କ'ଣ? ଏକ ପ୍ରକାରର ଛୋଟ ତୋପ ତମେ କହିପାରିବ, କିମ୍ବା ଗୋଳା ବର୍ଷଣ କରୁଥିବା ଅସ୍ତ୍ର ମଧ୍ୟ ହୋଇପାରିବ। ଇନଷ୍ଟାଣ୍ଟଲିର ଅର୍ଥ ହେଲା ସେହି କ୍ଷଣି ବା ତୁରନ୍ତ। Despite losing their measure and faced with the overwhelming numerical superiority of the enemy, ନିଜ ମେଜରକୁ ହରାଇବା ଏବଂ ଶତ୍ରୁର ଅତ୍ୟଧିକ ସଂଖ୍ୟାତ୍ମକ ଶ୍ରେଷ୍ଠତାର ସମ୍ମୁଖୀନ ହେବା ସତ୍ତ୍ୱେ, ଓଭରୱେଲମିଂର ଅର୍ଥ ହେଉଛି ଅତ୍ୟଧିକ, ବିପୁଳ, ଅତି ପ୍ରବଳ। ନ୍ୟୁମେରିକାଲର ଅର୍ଥ ହେଉଛି ସଂଖ୍ୟାତ୍ମକ। ସୁପିରିୟରିଟିର ଅର୍ଥ ହେଉଛି ଶ୍ରେଷ୍ଠତା। The heroic action of late Major Somnath Sharma motivated his men to hold on to their position for over 6 more hours before being overrun by the enemy. ସ୍ୱର୍ଗତ ମେଜର ସୋମନାଥ ଶର୍ମାଙ୍କ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ ତାଙ୍କ ସୈନ୍ୟମାନଙ୍କୁ ଶତ୍ରୁ ଦ୍ୱାରା ପରାସ୍ତ ହେବା ପୂର୍ବରୁ ଆହୁରି 6 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ନିଜ ସ୍ଥାନରେ ଦୃଢ଼ ଭାବରେ ତିଷ୍ଠି ରହିବା ପାଇଁ ଅନୁପ୍ରାଣିତ କରିଥିଲା। ଓଭରରନ୍ର ଅର୍ଥ ହେଉଛି ମାଡ଼ି ବସିବା। Their brave resistance provided time for reinforcement to arrive, including flying in soldiers from the Punjab regiment to Srinagar. ତାଙ୍କର ଏହି ସାହସିକ ପ୍ରତିରୋଧ ପଞ୍ଜାବ ରେଜିମେଣ୍ଟର ସୈନ୍ୟମାନଙ୍କୁ ବିମାନ ଯୋଗେ ଶ୍ରୀନଗରରେ ପହଞ୍ଚିବା ସହିତ ଅଧିକ ସହାୟକ ସେନା ଆସିବା ପାଇଁ ସମୟ ଦେଇଥିଲା। ରେଜିଷ୍ଟାନ୍ସର ଅର୍ଥ ହେଉଛି ପ୍ରତିରୋଧ। The heroic deeds of Major Somnath and his men thoroughly demotivated the enemy, causing more than 300 casualties, including injuring their leader. ମେଜର ସୋମନାଥ ଏବଂ ତାଙ୍କ ସୈନ୍ୟମାନଙ୍କର ବୀରତ୍ୱପୂର୍ଣ୍ଣ କାର୍ଯ୍ୟ ଶତ୍ରୁ ସେନାକୁ ସମ୍ପୂର୍ଣ୍ଣ ରୂପେ ନିରୁତ୍ସାହିତ କରିଦେଇଥିଲା, ଯାହାଫଳରେ ସେମାନଙ୍କର ନେତା ଆହତ ହେବା ସହ 300ରୁ ଅଧିକ ଶତ୍ରୁ ସୈନ୍ୟ ମୃତାହତ ହୋଇଥିଲେ। ଡିଡ୍ସର ଅର୍ଥ ହେଉଛି କାର୍ଯ୍ୟ ବା ସଫଳ। କାଜୁଆଲିଟିସ୍ର ଅର୍ଥ କ'ଣ ପିଲେ? ଆହତ ବା ଶହୀଦ ହୋଇଥିବା ସୈନ୍ୟ। In many significant ways, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗରୁ, ସିଗ୍ନିଫିକାଣ୍ଟର ଅର୍ଥ ହେଉଛି ଗୁରୁତ୍ୱପୂର୍ଣ୍ଣ। ଡି କମ୍ପାନୀ sacrifice and Major Somnath's leadership saved Srinagar for India. ଡି କମ୍ପାନୀର ବଳିଦାନ ଏବଂ ମେଜର ସୋମନାଥଙ୍କ ନେତୃତ୍ୱ ଭାରତ ପାଇଁ ଶ୍ରୀନଗରକୁ ରକ୍ଷା କରିପାରିଥିଲା। The 4 Kumaon Battalion was awarded the Battle Honours Srinagar. 4 କୁମାଓ ବ୍ୟାଟାଲିୟନକୁ ବ୍ୟାଟେଲ ଅନର ଶ୍ରୀନଗର ସମ୍ମାନରେ ସମ୍ମାନିତ କରାଯାଇଥିଲା। Major Somnath laid down his life for the nation at the young age of 24. ମେଜର ସୋମନାଥ ମାତ୍ର 24 ବର୍ଷର ଅଳ୍ପ ବୟସରେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। For this act of conspicuous bravery, Major Somnath Sharma was awarded the Paramveer Chakra. ଏହି ସ୍ପଷ୍ଟ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ମେଜର ସୋମନାଥ ଶର୍ମାଙ୍କୁ ପରମବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। His citation reflect his heroism, patriotism and courage. ତାଙ୍କର ପ୍ରଶଂସା ପତ୍ର ତାଙ୍କର ବୀରତ୍ୱ, ଦେଶଭକ୍ତି ଏବଂ ସାହସକୁ ପ୍ରତିଫଳିତ କରେ। ସାଇଟେସନର ଅର୍ଥ କ'ଣ ପିଲେ? ସାଇଟେସନର ଅର୍ଥ ହେଉଛି ପ୍ରଶଂସା ପତ୍ର। He was the first recipient of the PVC. ସେ ଥିଲେ ପରମବୀର ଚକ୍ର ପାଇଥିବା ପ୍ରଥମ ବ୍ୟକ୍ତି। Awarded posthumously for gallantry and supreme sacrifice. ଯାହାଙ୍କୁ ବୀରତ୍ୱ ଏବଂ ସର୍ବୋଚ୍ଚ ବଳିଦାନ ପାଇଁ ମରଣୋତ୍ତର ଭାବେ ଏହି ସମ୍ମାନ ପ୍ରଦାନ କରାଯାଇଥିଲା।
पोस्टमसली अर्थ होउछि मृत्यु परे जहाको कि आमे कहूछि मरणोत्तर। गैलेंट्री रो अर्थ होउछि वीरत्व बा साहसिकता। We have delved into how the events of 3rd November 1947 played out. 1947 मसीहा नवेम्बर 3 तारिख घटनाଗୁଡ଼ିକ କିପରି ଘଟିଥିଲା ସେ ବିଷୟରେ ଆମେ ଗଭୀର ଅନୁସନ୍ଧାନ କରିଛୁ। ଡେଲ୍ଭର ଅର୍ଥ ହେଉଛି ପିଲି ଗଭୀର ଅନୁସନ୍ଧାନ କରିବା। It is also worth knowing more about the early life of Major Somnath and the events that led him to make the ultimate sacrifice for the nation. मेजर सोमनाथ को प्रारंभिक जीवन एवं जो घटनाଗୁଡ଼ିକ तांकु देश ପାଇଁ सर्वोच्च बलिदान देबाकु प्रेरित କରିଥିଲା से विषय अधिक जानिबा मध्य प्रणिधान योग्य। Born on 31st January 1923 in the picturesque town of Dhat in Kangra, Himachal Pradesh, 31 ଜାନୁଆରୀ 1923 ହିମାଚଳ ପ୍ରଦେଶର କାଙ୍ଗ୍ରା ଜିଲ୍ଲାର ମନୋରମ ସହର ଦାତ୍ରେ ଜନ୍ମଗ୍ରହଣ କରିଥିବା ସୋମନାଥ ଶର୍ମା belong to a family with a rich military legacy. ସୋମନାଥ ଶର୍ମା ଏକ ସମୃଦ୍ଧ ସାମରିକ ପୃଷ୍ଠଭୂମି ବା ଅବଦାନ ଥିବା ପରିବାରର ସଦସ୍ୟ ଥିଲେ। ପିକ୍ଚରସ୍କ୍ୟୁର ଅର୍ଥ ହେଉଛି ପିଲି ମନୋରମ। ଲିଗେସିର ଅର୍ଥ ହେଉଛି ଅବଦାନ ସ୍ମୃତି। His father, Major General Amarnath Sharma, had served the nation with distinction. ତାଙ୍କ ବାପା ବା ପିତା ମେଜର ଜେନେରାଲ ଅମରନାଥ ଶର୍ମା ଗୌରବର ସହ ଦେଶର ସେବା କରିଥିଲେ। Young Somnath was also deeply inspired by the valorous tales of the Mahabharata imparted to him by his grandfather. ସୋମନାଥ ଶର୍ମା ମଧ୍ୟ ତାଙ୍କ ଜେଜେବାପାଙ୍କ ଦ୍ୱାରା ଶୁଣାଯାଇଥିବା ମହାଭାରତର ବୀରତ୍ୱପୂର୍ଣ୍ଣ ଗାଥା ଦ୍ୱାରା ଗଭୀର ଭାବେ ଅନୁପ୍ରାଣିତ ହୋଇଥିଲେ। From his early education at Sherwood College, Nainital, to his rigorous training at the Royal Military College, Sandhurst, Major Somnath Sharma's life was a testament to discipline and dedication. ନୈନିତାଲର ଶେରଉଡ୍ କଲେଜରୁ ପ୍ରାରମ୍ଭିକ ଶିକ୍ଷାଠାରୁ ଆରମ୍ଭ କରି ରୟାଲ ମିଲିଟାରୀ କଲେଜ ସ୍ୟାଣ୍ଡହର୍ଷ୍ଟଠାରେ ତାଙ୍କର କଠୋର ପ୍ରଶିକ୍ଷଣ ପର୍ଯ୍ୟନ୍ତ ମେଜର ସୋମନାଥ ଶର୍ମାଙ୍କ ଜୀବନ ଶୃଙ୍ଖଳା ଏବଂ ନିଷ୍ଠାର ଏକ ଜ୍ୱଳନ୍ତ ପ୍ରମାଣ ଥିଲା। ରିଗୋରସ୍ର ଅର୍ଥ ହେଉଛି କଠୋର ବା ଅତ୍ୟନ୍ତ ପରିଶ୍ରମୀ। ଟେଷ୍ଟମେଣ୍ଟର ଅର୍ଥ ହେଉଛି ପ୍ରମାଣ ବା ସାକ୍ଷ୍ୟ। Commissioned into the 8th Battalion, 19th Hyderabad Regiment in 1942, he served with distinction during World War II in the Arakan campaign in Burma, earning mentions in dispatches for his bravery. 1942 ମସିହା 19 ହାଇଦ୍ରାବାଦ ରେଜିମେଣ୍ଟର ଅଷ୍ଟମ ବାଟାଲିୟନରେ ଅଫିସର ପଦବୀରେ ନିଯୁକ୍ତ ହୋଇ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବର୍ମାର ଆରାକାନ ଅଭିଯାନରେ ଗୌରବର ସହ ସେବା କରିଥିଲେ ଏବଂ ନିଜର ବୀରତ୍ୱର ପାଇଁ ସରକାରୀ ପ୍ରଶଂସାପତ୍ରରେ ସ୍ଥାନ ପାଇଥିଲେ। କମିଶନର ଅର୍ଥ ହେଉଛି ସେନାରେ ଅଫିସର ପଦବୀରେ ନିଯୁକ୍ତ ହେବା। ଡେସ୍ପାଚେସ୍ର ଅର୍ଥ ହେଉଛି ସରକାରୀ ବାର୍ତ୍ତା ବା ଚିଠିପତ୍ର। It was during the Indo-Pakistan War of 1947-1948, particularly in the Battle of Badgam, that the legacy of Major Somnath Sharma was truly forged. 1947-48 ଭାରତ ପାକିସ୍ତାନ ଯୁଦ୍ଧ ବିଶେଷ କରି ବଡ଼ଗାମ ଯୁଦ୍ଧ ସମୟରେ ହିଁ ମେଜର ସୋମନାଥ ଶର୍ମାଙ୍କ ପ୍ରକୃତ ଅବଦାନ ଓ ସ୍ମୃତି ଦୃଢ଼ ଭାବରେ ଗଠିତ ହୋଇଥିଲା। ଫୋର୍ଜଡର ଅର୍ଥ ହେଉଛି ଗଠନ କଲେ ବା ଦୃଢ଼ କଲେ।
The life and sacrifice of Major Somnath Sharma embody the highest ideals of duty, honor, and patriotism. मेजर सोमनाथ शर्मा जीवन एवं बलिदान कर्तव्य सम्मान एवं देशभक्तिर सर्वोच्च आदर्श को मूर्तिमंत करे बा प्रतिफलित करे। एम्बोटीर अर्थ होउछि प्रतिफलित करिबा। He has been a source of inspiration for soldiers and citizens alike. से सैन्य एवं नागरिक समस्तଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିଛନ୍ତି। Most importantly, his story is a reminder of the sacrifices made by countless men and women in defense of the motherland and highlights the profound sense of duty that inspired them. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ କାହାଣୀ ମାତୃଭୂମିର ରକ୍ଷା ପାଇଁ ଅଗଣିତ ନରନାରୀଙ୍କ ଦ୍ୱାରା ଦିଆଯାଇଥିବା ବଳିଦାନକୁ ମନେ ପକାଇଦିଏ ଏବଂ ସେମାନଙ୍କୁ ଅନୁପ୍ରାଣିତ କରିଥିବା ଗଭୀର କର୍ତ୍ତବ୍ୟବୋଧକୁ ବିଶେଷ ଭାବେ ଦର୍ଶାଏ। ପ୍ରୋଫାଉଣ୍ଡର ଅର୍ଥ ହେଉଛି ଗଭୀର ବା ଅତ୍ୟଧିକ। ହାଇଲାଇଟ୍ସର ଅର୍ଥ ହେଲା ଆଲୋକପାତ। In the quiet of the Kashmir Valley, Kashmir ଉପତ୍ୟକାର ଶାନ୍ତ ପରିବେଶରେ, where the echoes of D Company's battle with infiltrators have long since faded, the story of Major Somnath Sharma remains a beacon of courage and sacrifice. ଯେଉଁଠାରେ ଅନୁପ୍ରବେଶକାରୀଙ୍କ ସହ ଡି କମ୍ପାନୀର ଯୁଦ୍ଧର ପ୍ରତିଧ୍ୱନି ବହୁ ପୂର୍ବରୁ ମିଳେଇ ସାରିଛି, ସେଠାରେ ମେଜର ସୋମନାଥ ଶର୍ମାଙ୍କ କାହାଣୀ ସାହସ ଏବଂ ବଳିଦାନର ଏକ ଆଲୋକବର୍ତ୍ତିକା ସଦୃଶ ହୋଇ ରହିଛି। His valor ensured that the tricolor would continue to fly over Srinagar, and its name is forever etched in the golden pages of India's military history. ତାଙ୍କର ବୀରତ୍ୱ ଏହା ସୁନିଶ୍ଚିତ କରିଥିଲା ଯେ ଶ୍ରୀନଗର ଆକାଶରେ ତ୍ରିରଙ୍ଗା ସେମିତି ଉଡ଼ୁଥିବ ଏବଂ ଭାରତର ସାମରିକ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ ତାଙ୍କ ନାମ ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିଛି। The life and legacy of Major Somnath Sharma stand as poignant reminder of the price of freedom and enduring spirit of those who fought to protect it. मेजर सोमनाथ शर्माଙ୍କ ଜୀବନ ଓ ଅବଦାନ ସ୍ୱାଧୀନତାର ମୂଲ୍ୟ ଏବଂ ଏହାର ସୁରକ୍ଷା ପାଇଁ ଲଢ଼ିଥିବା ବୀରମାନଙ୍କର ଅମର ଆତ୍ମାର ଏକ ମର୍ମସ୍ପର୍ଶୀ ସ୍ମୃତିଚାରଣ କରାଏ। ପଏଗ୍ନାଣ୍ଟର ଅର୍ଥ ହେଉଛି ପିଲେ ମର୍ମସ୍ପର୍ଶୀ କିମ୍ବା ଇମୋସନାଲ ଆଣ୍ଡ ସ୍ୟାଡ୍। ଦେଖ ଏଠି ଲେଖାଯାଇଛି ଦୁଃଖପୂର୍ଣ୍ଣ ମଧ୍ୟ କହିପାରିବ। His story, marked by selflessness and bravery, will continue to inspire and guide generations to come, ensuring that his sacrifice is never to be forgotten. ନିସ୍ୱାର୍ଥପରତା ଓ ବୀରତ୍ୱରେ ପରିପୂର୍ଣ୍ଣ ତାଙ୍କର ଏହି କାହାଣୀ ଆଗାମୀ ପିଢ଼ିକୁ ଅନୁପ୍ରାଣିତ ଓ ମାର୍ଗଦର୍ଶନ କରିବା ଜାରି ରଖିବ, ଯାହା ଏହା ସୁନିଶ୍ଚିତ କରେ ଯେ ତାଙ୍କର ବଳିଦାନକୁ କେବେ ବି ଭୁଲି ହେବ ନାହିଁ। His name is etched on the honor wall of the National War Memorial. ରାଷ୍ଟ୍ରୀୟ ସମର ସ୍ମାରକୀର ସମ୍ମାନ ପ୍ରାଚୀରରେ ତାଙ୍କ ନାମ ଖୋଦିତ ହୋଇ ରହିଛି। ତାହେଲେ ଏତିକି ଥିଲା ପିଲେ ତମର ଏହି ପାଠଟି। ଆଶା କରୁଛି ସମସ୍ତେ ବୁଝି ଯାଇଥିବ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।